ଭଙ୍ଗା ଦଦରା କାନ୍ଥ ଆଉ ମୁଣ୍ଡ ଉପରେ ଚିରା ପଲିଥିନ୍, ସରକାରୀ ଆବାସ ପାଲଟିଛି ସାତ ସପନ। ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ, ଫଳରେ ଅସହାୟ ହୋଇ ଦିନ କାଟୁଛନ୍ତି ଆଡ଼େଣୀଗଡ଼ ପଞ୍ଚାୟତର ଦୁଇଟି ଗାଁ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବୌଦ୍ଧ ହରଭଙ୍ଗା ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ଆଡ଼େଣୀଗଡ଼ ପଞ୍ଚାୟତର କଣ୍ଡରା ଓ କାଚପାଜୁ ଗାଁ। ଦୁର୍ଗମ ଆଠଟି ଘାଟି ରାସ୍ତା ଅତିକ୍ରମ କଲେ ଯାଇ ଏହି ଗାଁରେ ପହଞ୍ଚିବେ। ଦେଖିଲେ ସ୍ପଷ୍ଟ ହେଉଛି ଯେପରି ଯୋଜନା ଏଠାରେ ଫେଲ୍ ମାରିଛି। ଗାଁର ଆରମ୍ଭରୁ ଶେଷ ଯାଏଁ ମାଳ ମାଳ ଚାଳ ଛପର ଘର, ଶତାଧିକ ଲୋକ ଏଠାରେ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ, ଫଳରେ ପଲିଥିନ୍ ଟାଣି ଭଙ୍ଗା ଦଦରା ମାଟି ଘରେ ବିତୁଛି ଜୀବନ। ମୁଇଁ କେତେ ବର୍ଷ ହେଲା ନା ମଲବାକୁ ବଞ୍ଚିଲି ନ, ଭୋଟ ଦେଇ ହାଲିଆ ହେଲି ନା, ଏତେ ଭୋଟ ଦେଇକରି ସରକାର କୌଣସି ବୁଝୁନାହାନ୍ତି କି ଜାଣୁନାହାନ୍ତି। ଆଜି ଯାକ ମୁଇଁ ଘର ଖଣ୍ଡାକ ପାଉନାହିଁ, ଇ କୁଡ଼ିଆରେ ମୁଇଁ ରୋଷେଇ କରିକି ଖାଉଛି। ଏ ବର୍ଷ ହେଲେ ରାନ୍ଧିକିରି ଖାଉଛି ଆଜ୍ଞା, ବାହାରେ ରୋଷେଇ କରିକି ମୁଁ ଘର ମାଡ଼ିବ ବୋଲେ ବାହାରେ ରୋଷେଇ କରିକି ଖାଉଛି। ମୁଇଁ ମୂଲିଆ ଡାକିଲେ ମୂଲିଆ ମିଳୁନାହାନ୍ତି କିଛି ନାହିଁ, ଆଉ ମୁଇଁ କେନ୍ କେମିତି କରି ଚଲବି ଘରେ? ମୁଇଁ ଭୋଟ ଦେଉଛି ସିନା ଆଜ୍ଞା, ମୋର କିଛି ନେ ଲାଭ ନାହିଁ। ଗାଁରେ ପ୍ରକୃତ ହିତାଧିକାରୀ ସଂଖ୍ୟା ଅନେକ, କିନ୍ତୁ ପକ୍କା ଘର ପାଇବାରୁ ଏମାନେ ବଞ୍ଚିତ। ଏମାନଙ୍କ ମଧ୍ୟରୁ ଅନେକ ବୟସର ଅପରାହ୍ନରେ, ମାତ୍ର ଏଯାଏଁ ପକ୍କା ଘର ଯୋଜନା କ'ଣ ଏମାନେ ଜାଣିପାରିଲେନି। ଝାଟି ମାଟିର ଘରେ ଏମାନେ ଆଜି ବି ଆବାସ ଅପେକ୍ଷାରେ। ବହୁତ ବର୍ଷ ହେଲାଣି ଘର ଦେଉଛନ୍ତି, କାହାକୁ କାହାକୁ ଦେଉନାହିଁ, ଏପର୍ଯ୍ୟନ୍ତ ଯାକ ଘର ସମସ୍ତଙ୍କୁ ପହଞ୍ଚି ପାରୁନାହିଁ। କାର ଚାଳ ଘର, ସିଏ ପାଣି ଭିଜି ଭିଜି ରହୁଛନ୍ତି, ସରପଞ୍ଚ ମିଶା ଘୁମାଉ ନାହିଁ କି କିଛି ନାହିଁ, ଆଉ କହିଲେ ମିଶା ହଁ କରୁନାହିଁ କିଛି ନାହିଁ। କାହିଁ ଆଜି ଆଜି ପର୍ଯ୍ୟନ୍ତ 2024 ପହଞ୍ଚିଲା ନା, ସମସ୍ତଙ୍କର ଘର ପକ୍କା ହୋଇପାରିନାହିଁ, ତା ସରକାରଙ୍କ ତ କୌଣସି ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ର ସରକାର ଘର ଯୋଗାଇ ଦେଉଥିବା ବେଳେ ପୂର୍ବ ବିଜେଡି ସରକାର ଦଳୀୟ ନୀତିରେ ଘର ବାଣ୍ଟିଥିବାରୁ ଅନେକ ଯୋଗ୍ୟ ଘର ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କଣ୍ଡରା, କାଚପାଜୁ, ବାଙ୍କପାଜୁ, ରସାହି, ସୁଲକେଟି, ସୁଲଗାଁ, ରେଙ୍ଗରପାଜୁ, ଆଡ଼ାପାଜୁ, ବାଲିଜୁ, ସବେରି ଭଳି ଅନେକ ଗାଁ ସବୁ ଗରିବ ହିତାଧିକାରୀଙ୍କ ମୁଣ୍ଡ ଉପରେ ଘର ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଗାଁରେ ପିଇବା ପାଣି ସମସ୍ୟା, ସ୍ଥାୟୀ ଜମି ପଟ୍ଟା, ସ୍ଥାୟୀ ରାସ୍ତା ନାହିଁ, ଏହା ସହିତ ଅନେକ ସମସ୍ୟା ରହିଛି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା କେହି ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ଆମର ଏଠି କହିବାକୁ ଗଲେ 4-5 ଖଣ୍ଡ ଖାଲି ଘର ପାଇଛନ୍ତି, କିନ୍ତୁ ସେଗୁଡ଼ା ସବୁ ଦରଖଣ୍ଡାଇ ରହିଛି। ସେଇଠି ଆଜ୍ଞା ଗୋଟେ ଇଏ ପଡ଼ିକି ରହିଛି, ଫାଉଣ୍ଡେସନ୍ ପଡ଼ିକି ରହିଛି, କିନ୍ତୁ ସବୁ ଦେଖିଲେ ସେଇଟା ଆଜ୍ଞା ସବୁ ମାଟି ଝାଟି ଘର, ଆଉ ଘର ଖଣ୍ଡେ ମଧ୍ୟ କିଛି ପାଇବାନି। ଆଉ ଟାୱାର ପାଇଁ ମଧ୍ୟ ଆଜ୍ଞା ସେଭଳିଆ ସର୍ଭେ କରିକି ଯାଇଛନ୍ତି। ଆମର ଏଠିକି ଆସିଥିଲେ SDO ସାର୍ ଆସିଥିଲେ, ଆଉ ଆମର ସେ ତହସିଲ ଅଫିସର ସାର୍ ଆସିକି ସବୁ ଜାଗା ସବୁ ନପାଚପିଆ ହେଇଗଲା, ହଁ ହେଇଯିବ ବୋଲି କହିଲେ, କିନ୍ତୁ ନେଟୱାର୍କ ମଧ୍ୟ ନାହିଁ, ଟାୱାର ମଧ୍ୟ ଖୁଣ୍ଟି ଆଉ ଆସିପାରିଲା ନାହିଁ। ଆମର ଜଙ୍ଗଳ ଗାଁ, ଆମର ଜଙ୍ଗଳ ଗାଁରେ କେହି ସରକାର ମଧ୍ୟ ଆସି ଦେଖିକିରି ପଳାଉଛନ୍ତି, ସେ କାମ କୌଣସି ହୋଇପାରୁନାହିଁ। ଆମର ରାସ୍ତାଘାଟ ନାହିଁ, ଆଉ ଘର ଖଣ୍ଡେ ମଧ୍ୟ ପାଇପାରୁନାହିଁ, ଆଉ ଘର ଅତି 4-5 ଘର ମିଳିଛି, ଆଉ ଅଧିକା ମିଳିନାହିଁ। ଆମେ ଦୁଃଖ ଭୂତି କଲେ ଯାକ ଖାଉଛୁ, ମାଟି ଝାଟି ଘରେ ରହିଛୁ, ନଡ଼ା ଛପର କରି ପବନରେ ଉଡ଼ାଇ ନେଉଛି ସେ ନଡ଼ା ଗୁଡ଼ାକ, ବର୍ଷା ଚିନ୍ତିକରି ରହୁଛୁ। 24 ସ୍ଥିର ସରକାରରେ ପକ୍କା ଘର ପାଇବାରୁ ବଞ୍ଚିତ ଏହି ଦୁଇ ଗାଁ। ବର୍ଷ ପରେ ବର୍ଷ ବିତୁଛି, ନେତା ଆସୁଛନ୍ତି ଯାଉଛନ୍ତି, ହେଲେ କେହି ସମସ୍ୟାର ସମାଧାନ କରୁନାହାନ୍ତି। ଏବେ ନୂଆ ସରକାର ସମସ୍ୟା ପ୍ରତି ଦୃଷ୍ଟି ଦେଇ ଘର ସହ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।